ଆଜି ଆମ ଘରେ ନା ପୁରା ମାମା ରକ୍ଟ ଆଉ ତା ଝିଅ ସଫ୍ଟ ବାଲା ସିଚୁଏସନ୍। ମାନେ ମୋ ଝିଅ ମୋତେ ଆଜି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ କାମ ଦେଇଥିଲା। ଭାବିଥିଲା ମାମା ଜିତି ପାରିବନି, କିନ୍ତୁ ଯେତେବେଳେ ମୁଁ ଜିତିଗଲି ନା, ତାପରେ ସେ ଆଶ୍ଚର୍ଯ୍ୟ ହେଇ ମୋତେ କହୁଛି, "ମାମା, ତୋ ପାଖରେ କ'ଣ କିଛି ସୁପର ପାୱାର ଅଛି ନା କ'ଣ? ତୁ କ'ଣ ସବୁ କିଛି ଇଜିଲି କରିପାରୁଛୁ?" ତା କଥା ଶୁଣି ମୁଁ ହସିଦେଲି ଆଉ କହିଲି, "ଗେଲୁ, ଏଇଟା କୌଣସି ସୁପର ପାୱାର ନୁହେଁ। ଏଇଟା ହେଉଛି ମାମାମାନଙ୍କ ପାୱାର। ଏଇଟା ସବୁ ମାମାମାନଙ୍କ ପାଖରେ ଅଛି।" ଆରେ, ଏତେ କଥା ଭିତରେ ଚ୍ୟାଲେଞ୍ଜିଂ କାମଟା କ'ଣ ଯେ କହିବାକୁ ଭୁଲିଗଲି। ଆଜି ଇଭିନିଂରେ ଯେତେବେଳେ ମୁଁ ମୋ ଝିଅକୁ ଯାଇ ପଚାରିଲି, "ଗେଲୁ, ଆଜି ଡିନର୍ କ'ଣ ବନେଇବି କହ ତ?" ସିଏ ମୋତେ କହିଲା, "ମାମା, ମୁଁ ଯେଉଁ କଲର୍ ଡ୍ରେସ୍ ପିନ୍ଧିଛି, ତୁ ଯଦି ସେଇ କଲର୍ ମୋ ପାଇଁ କିଛି ବନେଇ ଦେବୁ ନା, ତାହେଲେ ମୁଁ ଖାଇଦେବି।" ତାପରେ ମୁଁ ଆଶ୍ଚର୍ଯ୍ୟ, ଆରେ ଇଏ ତ ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧିଛି, ହେଲେ ମୁଁ ଗ୍ରୀନ୍ କଲର୍ର ବନେଇବି କ'ଣ? ଠିକ୍ ସେଇ ଟାଇମ୍ରେ ମୁଣ୍ଡରେ ପଶିଲା, ଆରେ ଫ୍ରିଜ୍ରେ ତ କିଛି ମେଥି ଶାଗ ଅଛି, ଯାଉଛି ମେଥି ପରଟା ବନେଇ ଚ୍ୟାଲେଞ୍ଜ ବି ଜିତିଯିବି ଆଉ କିଛି ହେଲ୍ଦି ଖାଇବା ବି ବନିଯିବ। ମୋ ଆଇଡ଼ିଆଟା କେମିତି ଲାଗିଲା, କମେଣ୍ଟରେ ଜଣାଇବେ।